Hello friends, welcome to our video. ଆପଣମାନେ ଜାଣିଥିବେ, ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷାଟି ଆରମ୍ଭ ହୋଇଯାଇଛି। ତେଣୁ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ପିଲାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଭାବୁଛି, ଆଶା କରୁଛି, ଏହି ପରୀକ୍ଷା ତୁମର ସବୁ ଭଲ ହେଉ। ଚାଲନ୍ତୁ ଦେଖିବା କ'ଣ, କେତେବେଳେ ପରୀକ୍ଷା ହେବ, କେତେବେଳେ ସରିବ, ସବୁ ସେ ବିଷୟରେ ଆଜି ଦେଖିବା। ଚାଲନ୍ତୁ ଦେଖିବା। ଆଜିଠାରୁ ମ୍ୟାଟ୍ରିକ୍ ମାଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା। କଟକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହେଉଛି। ଏହା ମେ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ଆରମ୍ଭ ହୋଇକି ମେ 10 ତାରିଖ ଦିନ ସରିବ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ଦ୍ୱିତୀୟ ସିଟିଂରେ ହେବାକୁ ଥିବା ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ତିନିଟି ପରୀକ୍ଷା ସୂଚୀକୁ ବଦଳାଇ ପ୍ରଥମ ସିଟିଂକୁ ଅଣାଯାଇଛି। ଯେଉଁ ସେକେଣ୍ଡ ସିଟିଂରେ ଯେଉଁ ପରୀକ୍ଷା ହେବାର ଥିଲା, ତାକୁ ବଦଳାଇକି ପ୍ରଥମ ସିଟିଂକି ଅଣାଯାଇଛି ଖରା ପାଇଁ। ନୂଆ ସୂଚୀ ଅନୁସାରେ ସବୁ ପରୀକ୍ଷା ପ୍ରଥମ ସିଟିଂରେ, ଅର୍ଥାତ୍ ସକାଳ 8ଟାରୁ 10ଟା ମଧ୍ୟରେ କରାଯିବାକୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଯେଉଁ ଯେଉଁ ଫାର୍ଷ୍ଟ ସିଟିଂଟା 8ଟାରୁ 10ଟା ଭିତରେ ସମସ୍ତ ପରୀକ୍ଷା ସରିବ, ସେ ନେଇକି ସୂଚନା ଦେଇଛନ୍ତି। ପ୍ରଥମ ଦିନ ପରୀକ୍ଷା କେନ୍ଦ୍ର ସକାଳ 7ଟାରେ ଖୋଲିବ। ଫାର୍ଷ୍ଟ ଦିନ ପରୀକ୍ଷା କେନ୍ଦ୍ର 7ଟାରେ ଖୋଲିବ। ଦ୍ୱିତୀୟ ଦିନ ସକାଳ 7ଟା 15ରୁ ଖୋଲିବ, ବୋର୍ଡ଼ ପକ୍ଷରୁ କୁହାଯାଇଛି। ପିଲାଙ୍କୁ ପରୀକ୍ଷା ଆରମ୍ଭ 15 ମିନିଟ୍ ପୂର୍ବରୁ, ଅର୍ଥାତ୍ ସକାଳ 7ଟା 45 ମିନିଟ୍ ପ୍ରଶ୍ନପତ୍ର ଦିଆଯିବ। ତାଙ୍କୁ ପିଲାମାନଙ୍କୁ 7ଟା 45ରେ ପ୍ରଶ୍ନପତ୍ର ଦିଆଯିବ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ପାର୍ଟ ୱାନ୍ ଅବଜେକ୍ଟିଭ୍ ପରୀକ୍ଷା ସକାଳ 8ଟାରୁ 9ଟା। ତାଙ୍କର ଅବଜେକ୍ଟିଭ୍ 8ଟାରୁ 9ଟା ହେବ ଓ ପାର୍ଟ ଟୁ ସବଜେକ୍ଟିଭ୍ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ତାଙ୍କର ପ୍ରଥମେ ଓଏମ୍ଆର୍ ସିଟ୍ ଯେଉଁ ଅବଜେକ୍ଟିଭ୍, ତାହା 8ଟାରୁ 9ଟା ଚାଲିବ ଆଉ ସବଜେକ୍ଟିଭ୍ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। 10ଟାରେ ତାଙ୍କ ପରୀକ୍ଷା ସରିଯିବ। କେବଳ ଗଣିତ ପିଲାଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ଗଣିତରେ ପିଲାମାନଙ୍କୁ, ଆପଣ ଜାଣିଥିବେ, ସର୍ଟ କୋଶ୍ଚିନ୍ ବହୁତ କଷ୍ଟ କରିବା ପାଇଁ ଟାଇମ୍ ଲାଗେ। ସେଇଥିପାଇଁ ତାଙ୍କୁ ଏକ୍ସଟ୍ରା 15 ମିନିଟ୍ ଗଣିତରେ ଖାଲି ମିଳିବ। ପାର୍ଟ ୱାନ୍ ଅବଜେକ୍ଟିଭ୍ ସକାଳ 8ଟାରୁ 9ଟା 15 ଓ ପାର୍ଟ ଟୁ ଅବଜେକ୍ଟିଭ୍ ପରୀକ୍ଷା 9ଟା 15ରୁ 10ଟା 15 ପର୍ଯ୍ୟନ୍ତ ଚାଲିବ। ଗଣିତ ଦିନ 8ଟାରୁ 9ଟା 15 ଓ ଅବଜେକ୍ଟିଭ୍ ପରୀକ୍ଷା 9ଟା 15ରୁ 10ଟା 15 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଛାତ୍ରଛାତ୍ରୀ, ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଏପରି କେନ୍ଦ୍ର ସୁପରିଟେଣ୍ଡେଣ୍ଟ ମଧ୍ୟ ପରୀକ୍ଷା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। କେହି ବି ଫୋନ୍ ବ୍ୟବହାର କରିପାରିବେ ନାହିଁ ପରୀକ୍ଷା ସମୟରେ। ଶିକ୍ଷକ ଶିକ୍ଷୟିତ୍ରୀ, ଆଟେଣ୍ଡାଣ୍ଟ କେହି ବି ବ୍ୟବହାର କରିପାରିବେ ନାହିଁ, ଫୋନ୍ ବ୍ୟବହାର କରିପାରିବେ ନାହିଁ। ସକାଳ 7ଟା ମଧ୍ୟରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ମଧ୍ୟରେ ପହଞ୍ଚିବାର ବ୍ୟବସ୍ଥା ରହିଛି। ସକାଳ 7ଟାରେ ସମସ୍ତ ସ୍କୁଲକୁ ପ୍ରଶ୍ନପତ୍ର ପହଞ୍ଚିବ ସୁରକ୍ଷାରେ, ସେ ବିଷୟରେ କହିଛନ୍ତି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ଼, ଜିଲ୍ଲା ଶିକ୍ଷାଧିକାରୀ, ଗଣଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ସରିବା 2 ଘଣ୍ଟା ମଧ୍ୟରେ ପରୀକ୍ଷା ସମ୍ପର୍କିତ ସମସ୍ତ ସୂଚନା କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ବୋର୍ଡ଼ କାର୍ଯ୍ୟାଳୟକୁ ଅନଲାଇନରେ ପଠାଇବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ମାଟ୍ରିକ ପରୀକ୍ଷା ସୁପରିଚାଳନା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ବୋର୍ଡ଼ ଉପସଭାପତି ଡକ୍ଟର ଯୋଗୀ। ଏ ବର୍ଷ ମୋଟ 5,85,730 ପରୀକ୍ଷାର୍ଥୀ ରାଜ୍ୟରେ 3540 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। 315ଟି ନୋଡାଲ ସେଣ୍ଟର ପ୍ରଶ୍ନପତ୍ର ସାଇତି ରଖାଯାଇଛି। ଏହା ମଧ୍ୟରେ 21ଟି ଥାନାକୁ ନୋଡାଲ ସେଣ୍ଟର କରାଯାଇଛି। ଯେଉଁ ସବୁ ମାଓ ଇଲାକା ଅଛି, ଯେଉଁଠି ପ୍ରଶ୍ନପତ୍ର ନେଇଯିବାର ଇଏ ଅଛି, ସେଇ ସବୁ ଥାନାରେ ରଖିଛନ୍ତି। ପରୀକ୍ଷା ପରିଚାଳନା ରାଜ୍ୟରେ 35 ହଜାରରୁ ଅଧିକ ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଚାହାନ୍ତି କେଉଁ ବିଷୟରେ ଭିଡ଼ିଓ କରିବି, କମେଣ୍ଟ ମଧ୍ୟ କରିପାରିବେ। ଧନ୍ୟବାଦ।